ଯେତେ ପୁରୁଣା ଯାଦୁ କାଛୁ କୁଣ୍ଡିଆକୁ ଦୂର କରିବ ଏହି ଗୋଟିଏ ମାତ୍ର ଉପାୟ। ତେବେ କ'ଣ ସେହି ଉପାୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଦର୍ଶକ ବନ୍ଧୁ, ଖରାଦିନେ ବାହାରକୁ ଯିବା ପରେ ହେଉ କିମ୍ବା ଋତୁ ପରିବର୍ତ୍ତନ, ଏହାଦ୍ୱାରା ଚର୍ମରେ ଇନଫେକ୍ସନ୍ ହୋଇଥାଏ କିମ୍ବା ଆଉ କିଛି ଚର୍ମ ରୋଗ ଯୋଗୁଁ ଚର୍ମରେ ଯାଦୁ କାଛୁ କୁଣ୍ଡିଆ ହୋଇଥାଏ। ଏହା ଅସହ୍ୟ ଯନ୍ତ୍ରଣା ହେବା ସହ ଆମଙ୍କର ଚର୍ମକୁ ଅସୁନ୍ଦର ମଧ୍ୟ କରିଥାଏ। ଏହାଦ୍ୱାରା ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଅସ୍ୱାଭାବିକ ଲାଗିଥାଏ। ତେବେ ଏଥିପାଇଁ ଆମେ ବିଭିନ୍ନ ପ୍ରକାର ଏଲୋପାଥିକ୍ ମେଡ଼ିସିନ ବ୍ୟବହାର କରିଥାଉ, କିନ୍ତୁ ଏହାଦ୍ୱାରା ସୁଫଳ ମିଳିବାର ସମ୍ଭାବନା ବହୁତ କମ୍। ଯଦି ବା ଭଲ ହୁଏ, ପୁନର୍ବାର ହେବାର ସମ୍ଭାବନା ମଧ୍ୟ ଅଧିକ ରହିଥାଏ। ତେବେ ଆଜି ଆମେ ଏପରି ଏକ ଚମତ୍କାର ଘରୋଇ ଉପଚାର ବିଷୟରେ ଜାଣିବା, ଯାହା ବ୍ୟବହାର କରିବା ଦ୍ୱାରା ଏହା ସବୁଦିନ ପାଇଁ ଭଲ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ପ୍ରଥମେ ଆପଣ ଧ୍ୟାନ ରଖନ୍ତୁ, ଚର୍ମରୋଗ ଥିବା ବ୍ୟକ୍ତି କୌଣସି ପ୍ରକାରର ସାବୁନ, ଫେସ୍ ୱାଶ୍, ବଡି ଲୋସନ୍ ବ୍ୟବହାର କରନ୍ତୁ ନାହିଁ। ତାପରେ 2-3 ଚାମଚ ଏଲୋଭେରା ଜେଲ୍ ବା ରସ ନିଅନ୍ତୁ। ସେଥିରେ 1.5ରୁ 2 ଚାମଚ ନିମ୍ବପତ୍ର ପେଷ୍ଟ ମିଶାନ୍ତୁ। ଶେଷରେ ସେଥିରେ ଅଳ୍ପ କିଛି କର୍ପୂର ଗୁଣ୍ଡ କରି ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ସେହି ପେଷ୍ଟକୁ ଯାଦୁ କାଛୁ ବା କୁଣ୍ଡିଆ ହୋଇଥିବା ସ୍ଥାନରେ ଆପଣ ଲଗାଇ ପାରିବେ, କିନ୍ତୁ ହାତର ବ୍ୟବହାର କରନ୍ତୁ ନାହିଁ। ଆପଣ ଏହାକୁ ତୁଳା ସାହାଯ୍ୟରେ ନେଇ ସେହି ଜାଗାରେ ଆପଣ ଲଗାଇ ପାରିବେ। ଏହିଭଳି ଭାବରେ 10ରୁ 15 ଦିନ ନିୟମିତ କରିବା ଦ୍ୱାରା କୌଣସି ବି ଚର୍ମ ରୋଗ ହେଉନା କାହିଁକି ସବୁଦିନ ପାଇଁ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ପୁରୁଣା ଯାଦୁ କାଛୁ କୁଣ୍ଡିଆକୁ ଭଲ କରିବା ପାଇଁ ଘରୋଇ ଉପାୟ। ଭିଡ଼ିଓ କିପରି ଲାଗିଲା କମେଣ୍ଟ କରି ଜଣାଇବାକୁ ଅନୁରୋଧ ରହୁଛି। ଧନ୍ୟବାଦ।